बंधन रे बंधा ओम साई प्रेम भक्ति रे छंदा ओम साई घटरे घटरे श्री साई कमल माटी पालटी निर्माण ओम साई नमो नमः श्री साई नमो नमः जय जय साई नमो नमः सद्गुरु साई नमो नमः साई मांगल्य साई मांगल्य साई मांगल्य साई मांगल्य। ओम श्री साई ज्ञान मिश्र भक्तिभाव भरा आम अमृतमय कार्यक्रम साई मांगल्य श्रद्धार परिसर को आपण मानक पाछटी नौ गुरु रूप को कल्पना करें आखि मुदे टिके आखि मुदे निश्वास को रोधिदे मन शांत हब मन भितर गोटे बेदी दृश्यमान हब से बेदी उपर साईनाथ महाराज विजयी थवर दृश्यमान हब तांकर आखिरु झरी पड़िबो अमृतर वर्षा आपे आपे हाथ जोड़ी हो जीव मन भितर स्पंदित हब से मधुशब्द ज्ञान शक्ति समारूढ़ तत्वमाला विभूषित भक्ति मुक्ति प्रदा काच तस्मै श्री गुरवे नमः श्री गुरु भागवतर अमृतमय धाड़ी शुणवा ओम साई नमो नमः श्री साई नमो नमः जय जय साई नमो नमः सद्गुरु साई नमो नमः।
ଭଲ କଥା ଶୁଣିଲେ ମନ ଭିତରେ ଗୋଟିଏ ସୁକମ୍ପନ ସୃଷ୍ଟି ହୁଏ, ଗୋଟିଏ ଯୁକ୍ତାତ୍ମକ କମ୍ପନ ସୃଷ୍ଟି ହୁଏ, ମନ ସ୍ଥିର ହୁଏ, ସାରା ପ୍ରକୃତି ସେହି ସ୍ଥିରତାର ବିକିରିତ କିରଣକୁ ଗ୍ରହଣ କରେ। ଏ କଥା ଆମେ ହୃଦୟଙ୍ଗମ କଲେ ବେଶୀ ଅସ୍ତବ୍ୟସ୍ତ ହେବା ନାହିଁ, ବେଶୀ ବ୍ୟସ୍ତ ହୋଇ ଆମେ ଅନ୍ୟର କୁଚିନ୍ତା ବି କରିପାରିବା ନାହିଁ। ସୁଚିନ୍ତା କରିବା କଷ୍ଟ କିନ୍ତୁ ଅସମ୍ଭବ ନୁହଁ। ଏମିତି ତ ଫକୀର ସେ ହେଲେ ଭାବର ବନ୍ଧନରେ ବାନ୍ଧି ରଖିଥିଲେ ସମସ୍ତଙ୍କୁ, କାହୁଁ କ'ଣ ଆସୁଥିଲା କୁଆଡ଼େ ଯାଉଥିଲା ତାର ହିସାବ ତାଙ୍କ ପାଖରେ ନଥିଲା। ପ୍ରେମର ଅବତାର, ଭାବର ଅବତାର, ଶୁଦ୍ଧତାର ଅବତାର, ନିଖୁଣ ମଣିଷଟିଏ ସାଇବାବା। ସେହି ବ୍ୟକ୍ତିତ୍ୱରୁ ଟିକିଏ ଟିକିଏ ଯଦି ଆମେ ଆଦରି ପାରିବା, ତାଙ୍କ ଗୁଣକୁ ଆଦରିବା, ତାହେଲେ ତାଙ୍କରି ଆଶୀର୍ବାଦ ମିଳିବ ଆମକୁ ଶୁଦ୍ଧପୂତ କରିବା ପାଇଁ। ଶ୍ରୀ ସାଇ ସଚ୍ଚରିତା। ତାତ୍ୟା ସାହେବ ନୀଲକର, ଶ୍ରୀ ତାତ୍ୟା ସାହେବ ନୀଲକର ଶିରିଡ଼ିରେ ପ୍ରାଣତ୍ୟାଗ କରିଥିଲେ। ଏହି ସୂଚନା ବ୍ୟତୀତ ହେମାଡ଼ପନ୍ଥ ତାଙ୍କ ବିଷୟରେ ଆଉ କୌଣସି ବର୍ଣ୍ଣନା କରିନାହାନ୍ତି। ନିମ୍ନରେ ତାଙ୍କ ବିଷୟରେ ଶ୍ରୀ ସାଇଲୀଳା ପତ୍ରିକାରେ ପ୍ରକାଶିତ ବୃତ୍ତାନ୍ତଟି ଉଦ୍ଧୃତ କରାଗଲା। 1909 ତାତ୍ୟା ସାହେବ ପଣ୍ଡରପୁରର ଜଣେ ସବ୍ଜଜ୍ ଭାବରେ କାର୍ଯ୍ୟରତ ଥିଲେ। ସେ ସମୟରେ ଶ୍ରୀ ନାନା ସାହେବ ଚନ୍ଦ୍ରକର ସେଠାରେ ମାମଲଦାର ଭାବରେ ନିଯୁକ୍ତ ଥିଲେ। ଦୁହେଁ ପ୍ରାୟତଃ ପରସ୍ପରକୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ। ତାତ୍ୟା ସାହେବ ସନ୍ଥମାନଙ୍କ ଉପରେ ବିଶ୍ୱାସ କରୁନଥିଲେ। ନାନା ସାହେବ ତାଙ୍କୁ ସର୍ବଦା ଶ୍ରୀ ସାଇନାଥଙ୍କ ଲୀଳା ଶୁଣାଉଥିଲେ ଏବଂ ତାଙ୍କୁ ଶିରିଡ଼ି ଯାଇ ବାବାଙ୍କର ଦର୍ଶନ କରିବା ପାଇଁ ଉପଦେଶ ଦେଉଥିଲେ। ଶେଷରେ ନୀଲକର 2 ସର୍ତ୍ତରେ ଶିରିଡ଼ି ଯିବା ପାଇଁ ପ୍ରସ୍ତୁତ ହେଲେ। ପ୍ରଥମ, ତାଙ୍କ ଖାଦ୍ୟ ଜଣେ ବ୍ରାହ୍ମଣ ରାନ୍ଧୁଣିଆ ଦ୍ୱାରା ପ୍ରସ୍ତୁତ ହେବା ଦରକାର। ଦ୍ୱିତୀୟ, ଭେଟିଦେବା ପାଇଁ ତାଙ୍କୁ ଉତ୍ତମ ନାଗପୁରୀ କମଳା ମିଳିବା ଦରକାର। ସେହି 2 ଯାକ ସର୍ତ୍ତ ପୂରଣ ହେଲା। ନାନା ସାହେବଙ୍କ ପାଖକୁ ଗୋଟିଏ ବ୍ରାହ୍ମଣ ବ୍ୟକ୍ତି କାମ ମାଗିବା ପାଇଁ ଆସିଲା ଏବଂ ନାନା ସାହେବ ତୁରନ୍ତ ତାହାକୁ ନୀଲକରଙ୍କ ପାଖକୁ ପଠାଇଦେଲେ। ପରେ ଗୋଟିଏ ବଡ଼ ପାର୍ସଲରେ 100 ଅତି ଉତ୍ତମ ନାଗପୁରୀ କମଳା ନୀଲକରଙ୍କ ପାଖକୁ ଡାକ ଯୋଗେ କୌଣସି ବେନାମୀ ବ୍ୟକ୍ତିଙ୍କ ପାଖକୁ ଆସି ପହଞ୍ଚିଲା। 2 ଯାକ ସର୍ତ୍ତ ପୂରଣ ହେବାରୁ ନୀଲକର ଶିରିଡ଼ି ଗଲେ। ପ୍ରଥମେ ବାବା ତାଙ୍କୁ ଦେଖି କ୍ରୋଧିତ ହେଲେ, କିନ୍ତୁ କାଳକ୍ରମେ ନୀଲକରଙ୍କୁ ଏପରି କିଛି ଅନୁଭବ ମିଳିଲା ଯେ ବାବା ଭଗବାନଙ୍କର ଅବତାର ବୋଲି ତାଙ୍କର ବଦ୍ଧମୂଳ ଧାରଣା ହୋଇଗଲା। ଏଣୁ ସେ ବାବାଙ୍କ ଭକ୍ତିରେ ମଗ୍ନ ରହି ଶିରିଡ଼ିରେ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ବସବାସ କଲେ। ତାଙ୍କର ଶେଷ ସମୟ ଉପସ୍ଥିତ ହେବାବେଳେ ତାଙ୍କ ପାଖରେ ପବିତ୍ର ଗ୍ରନ୍ଥମାନ ପାରାୟଣ କରାଗଲା ଏବଂ ମୃତ୍ୟୁ ପୂର୍ବରୁ ବାବାଙ୍କ ପଦୋଦକ ପିଇବାକୁ ଦିଆଗଲା। ତାଙ୍କର ମୃତ୍ୟୁର ଖବର ପାଇ ବାବା କହିଲେ, ଆହା, ତାତ୍ୟା ଆମ ଆଗରୁ ଚାଲିଗଲା, ତାର ଆଉ ପୁନର୍ଜନ୍ମ ହେବ ନାହିଁ। ମେଘାଙ୍କ ବିଷୟରେ 28 ଅଧ୍ୟାୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଅଛି। ମେଘାଙ୍କ ମୃତ୍ୟୁ ପରେ ଶିରିଡ଼ିରେ ସବୁ ଲୋକ ତାଙ୍କ ଶବଯାତ୍ରାରେ ଭାଗ ନେଇଥିଲେ। ବାବା ମଧ୍ୟ ସେମାନଙ୍କ ସହ ମେଘାଙ୍କ ମୃତଦେହରେ ଫୁଲ ପକାଇ ଚାଲି ଚାଲି ଯାଇଥିଲେ। ତାଙ୍କର ଶବଦାହ ପରେ ବାବାଙ୍କ ଆଖିରୁ ଧାରଧାର ଲୁହ ବୋହିଯାଇଥିଲା ଏବଂ ବାବା ଜଣେ ସାଧାରଣ ବ୍ୟକ୍ତି ପରି ଦୁଃଖାଭିଭୂତ ହୋଇ ରୋଦନ କରିଥିଲେ। ମେଘାଙ୍କ ଶରୀରକୁ ଫୁଲରେ ଘୋଡ଼ାଇ ଦେଇ ଜଣେ କୁଟୁମ୍ବଜନ ପରି କାନ୍ଦି କାନ୍ଦି ବାବା ମସଜିଦକୁ ଫେରି ଆସିଥିଲେ। ଅନେକ ସନ୍ଥ ଭକ୍ତ ଜଣଙ୍କୁ ସଦ୍ଗତି ଦେବାର ଦୃଷ୍ଟାନ୍ତ ରହିଛି, କିନ୍ତୁ ବାବାଙ୍କ ଲୀଳା ଅତି ଅସାଧାରଣ ଥିଲା। ବାଘ ପରି ଗୋଟିଏ ହିଂସ ପ୍ରାଣୀ ମଧ୍ୟ ବାବାଙ୍କ ଚରଣରେ ଶରଣ ନେଇ ଉଦ୍ଧାର ପାଇଯାଇଥିଲା। ଏହାପରେ ସେହି କଥାଟି ବର୍ଣ୍ଣନା କରାଯିବ। ବାଘ ଉଦ୍ଧାର ହେବାର କଥା, ବାବାଙ୍କ ଶରୀର ଛାଡ଼ିବାର 7 ପୂର୍ବରୁ ଶିରିଡ଼ିରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଗୋଟିଏ ଶଗଡ଼ ଗାଡ଼ିରେ ଗୋଟିଏ ବାଘ ଶିକୁଳିରେ ବନ୍ଧା ହୋଇ ଆସିଲା ଏବଂ ଗାଡ଼ିଟି ମସଜିଦ ସାମ୍ନାରେ ଆସି ରହିଲା। ବାଘର ଭୟଙ୍କର ମୁହଁଟି ଗାଡ଼ିର ପଛପଟକୁ ମୋଡ଼ି ହୋଇ ପଡ଼ିଥିଲା। ସେ କୌଣସି ଏକ ଯନ୍ତ୍ରଣାରେ ଛଟପଟ ହେଉଥିଲା। 3 ଦରବେଶୀ ତାହାକୁ ନେଇ ବିଭିନ୍ନ ଜାଗାରେ ବୁଲି ବୁଲି ଲୋକଙ୍କୁ ଦେଖାଇ ଅର୍ଥ ଉପାର୍ଜନ କରୁଥିଲେ। ସେମାନେ ବାଘଟିକୁ ଯନ୍ତ୍ରଣାମୁକ୍ତ କରିବା ପାଇଁ ଅନେକ ଔଷଧ ତଥା ଉପଚାର କରିଥିଲେ, କିନ୍ତୁ ସବୁ ବ୍ୟର୍ଥ ହୋଇଥିଲା। ପରେ ସେମାନେ ବାବାଙ୍କ ଯଶ ବିଷୟରେ ଶୁଣି ବାଘଟିକୁ ନେଇ ମସଜିଦକୁ ଆସିଥିଲେ। ସେମାନେ ବାଘଟିକୁ ତଳକୁ ଓହ୍ଲାଇ ଶିକୁଳିରେ ବାନ୍ଧି ମସଜିଦର ଦ୍ୱାରରେ ଠିଆ କରାଇଲେ। ରୋଗଗ୍ରସ୍ତ ହୋଇଥିଲେ ମଧ୍ୟ ବାଘଟି ଅତି ଭୟଙ୍କର ଦେଖାଯାଉଥିଲା। ଉପସ୍ଥିତ ଲୋକେ ଭୟ ଏବଂ ଆଶ୍ଚର୍ଯ୍ୟର ସହ ତାକୁ ଚାହିଁ ରହିଥିଲେ।
दरवेशी माने मस्जिद भितर को जाई बाबा को बाघटी विषय रे कहिले एवं बाबा को अनुमति क्रमे बाघटी को मस्जिद प्रांगण को आनिले। भितर को आसीबा समय रे बाबा को रूप को देखी बाघ शांत हो गला एवं निजर मथा नत कर देला। यापरे दुहे परस्पर को देखा लगिले एवं बाघ मस्जिद्र गोटे सीढ़ी चढ़ी जाई अति श्रद्धार सह बाबा को चाह रहा। यापरे बाघटी निजर लांज को भूईरे तीन थर पिटीदेला एवं चेतनाशून्य हो तले पड़गला। बाघटी को मृत अवस्था देखि दरवेशी माने प्रथमे दुखित हो उठिले किंतु परे बुझी पारिले जे बाघटीर मृत्यु उपनीत होइतिला एवं बाबांक परि संतंक समक्ष रे प्राणत्याग करथिबारु ताहाकु सद्गति प्राप्ति हेला। दरवेशी मानंक पाखरे निजर संपूर्ण ऋण परिशोध करि सारी से बाबांक चरण रे प्राणत्याग कला। जे कोनोसी प्राणी जणे संतंक समक्ष रे मथानत करि मृत्युवरण करिया ता पई एक अति भाग्यर विषय। पूर्व जन्मर पुण्य नथिले एपरी भावरे मृत्युवरण करिवार सौभाग्य मिलवा संभव। जय श्री साई। मन को टिके सहज करिबा पई तांकरी भावरे अनुरंजित करिबा पई आमे जेमिति गड़ी जाउचे झरणाटिए गड़ी गला परे सेमिति जीवन गड़ी जाउ जदि चिंता करुथे ताले आमको निश्चय सहाय्य करिब श्री साई भजन।
ଭଜନାମୃତ ପାନ କରି ମନ ଆନନ୍ଦ ହୋଇଥିବ ନା, ସେ ଆନନ୍ଦକୁ ମନରେ ଧରି ରଖିବେ, ବାଣ୍ଟିବାକୁ ଚେଷ୍ଟା କରିବେ ନିଜର ସୁଖକୁ ନିଜର ଦୁଃଖକୁ। ଏମିତି ପୃଥିବୀଟିଏ ଆମକୁ ଅପେକ୍ଷା କରିଛି, ଯେଉଁ ପୃଥିବୀରେ କେବଳ ଶ୍ରଦ୍ଧା ଆଉ ଧୈର୍ଯ୍ୟର ସ୍ପନ୍ଦନ ଖେଳି ଚାଲିଥିବ, ଆମେ ଗୋଟିଏ ମଧୁର ବାତାବରଣକୁ ଆପଣାଉଥିବା। ସାଇ ମଙ୍ଗଲ୍ୟ, ସାଇ ମଙ୍ଗଲ୍ୟ।